ବିରତମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡିର ପ୍ରତିନିଧି। ବିରତମ, ସମସ୍ତ 8 ମୃତକଙ୍କର ପରିଚୟ କ'ଣ ଗାଁରୁ ଜଣାପଡ଼ିଲାଣି କି? ଗାଁରେ କେମିତି ଶୋକାକୁଳ ପରିବେଶ, ଏବଂ ମୃତଦେହ ଆଣିବା ପାଇଁ ଦୁର୍ଘଟଣାସ୍ଥଳରେ ବଞ୍ଚି ଯାଇଥିବା ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଗାଁରୁ କିଛି ଲୋକ ଗଲେଣି କି? ହଁ, ଦେଖନ୍ତୁ, ଗତ ରାତିରେ ଯୋଉ ପ୍ରକାର ମର୍ମନ୍ତୁତ ଦୁର୍ଘଟଣା ଘଟି ଯାଇଥିଲା, ଏହି ପୋଡ଼ାମାରୀ ନିକଟସ୍ଥ ଗାଁ ଥିଲା ବତାଗୁଡ଼ା। ବତାଗୁଡ଼ା ଗ୍ରାମରୁ 17 ଜଣଙ୍କୁ ନେଇ ବାହାରିଥିଲା ଗୋଟେ ମିନି ବସ୍ ଟ୍ରାଭେଲର। ସେମାନେ ଅଭିମୁଖ ଥିଲା କିଛି ମାଙ୍କ ଦର୍ଶନ ସାରି ଘଟଗାଁ ଏମିତି ବୁଲାବୁଲି କରି ଆସିବା ପାଇଁ, କିନ୍ତୁ ପୁରା ଯୋଉ ଥିଲେ 17 ଜଣ ଯାତ୍ରୀ ମଧ୍ୟରୁ, ସେଥିରୁ ଏତେ ବଡ ଯୋଉ ଦୁର୍ଘଟଣାରେ ଯେତେବେଳେ ଖବର ପାଇଲେ ଯେ ଆମର ସେଠି ସମ୍ପର୍କୀୟ ମାନେ ମରିଯାଇଛନ୍ତି, ତ ଏଠି ପୁରା ଗାଁ ସାରା ଦେଖିବାକୁ ଗଲେ ପୁରା ଶୋକାକୁଳ ପରିବେଶ। ବର୍ତ୍ତମାନ ଏଇଠୁ ଏଇ ଗ୍ରାମରୁ କିଛି ନିକଟ ତାଙ୍କର ସମ୍ପର୍କୀୟ ବାହାରିଛନ୍ତି ଅନ୍ୟ ଏକ ଗାଡ଼ିରେ, ତ ସେମାନେ ଯାଇଛନ୍ତି କିଛି ଯୋଉ ଆହତଙ୍କୁ ସେମାନଙ୍କୁ ଚିକିତ୍ସା ସାହାଯ୍ୟ କରିବେ, ଏବଂ ଏଇ ଯୋଉ ମରିଯାଇଛନ୍ତି ଦୁର୍ଘଟଣାରେ ଯୋଉ ମୃତକଙ୍କୁ ସେମାନଙ୍କୁ ସାଥିରେ ନେବା ପାଇଁ ମଧ୍ୟ ଗାଁରୁ ବନ୍ଦୋବସ୍ତ କରିକି ଅନ୍ୟ ଏକ ଗାଡ଼ିରେ ସେମାନେ ନିଜେ ଯାଇଛନ୍ତି। ଏବଂ ପୁରା ମୋଟାମୋଟି କହିବାକୁ ଗଲେ ଭାଙ୍ଗି ପଡ଼ିଛନ୍ତି ପୁରା ଏହି ପ୍ରଧାନ ପରିବାର, ଯାହାକି ଗତ 2 ମାସ ପୂର୍ବେ କନ୍ୟା ଯାତ୍ରୀକୁ ଛାଡି ଆସୁଥିବା ରାସ୍ତାରେ ଦିଗପହଣ୍ଡିରେ ମଧ୍ୟ ଦିଗପହଣ୍ଡି ନିକଟସ୍ଥ ମଳାବଞ୍ଜା କଲେଜରେ ଯେତେବେଳେ ପାଖରେ ଦୁର୍ଘଟଣା ଘଟିଥିଲା, ଏହି ପ୍ରଧାନ ପରିବାରର ହିଁ ଏ ସମ୍ପର୍କୀୟ ମାନେ ସେଇଠି 12 ଜଣ ମରିଥିଲେ। ତ ନିହାତି ଗୋଟେ ଦୁଃଖ ମନରୁ ନ ଯାଉଣୁ ପୁଣି ଏକ ଦୁଃଖର ପାହାଡ଼ ଏମାନଙ୍କ ମୁଣ୍ଡରେ ଲଦି ଯାଇଛି। ସେମାନେ କିପରି ନିଜେ ନିଜକୁ ସମ୍ଭାଳିବେ ବର୍ତ୍ତମାନ ବହୁତ ଦୁଃଖର ବିଷୟ, ଏବଂ ପୁରା ଶୋକାକୁଳ ପରିବେଶରେ ଗାଁ ରହିଛି। ଗୋଟିଏ ପରିବାର 4 ଜଣଙ୍କର ଜୀବନ ଯାଇଛି, ସ୍ୱାମୀ, ସ୍ତ୍ରୀ, ଛୋଟ ଛୁଆ ଏବଂ ଜେଜେବାପା, ଏ 4 ଜଣଙ୍କର ଜୀବନ ଚାଲିଯାଇଛି ଗୋଟିଏ ପରିବାରର। ହଁ, ଦେଖନ୍ତୁ, ଯୋଉ 17 ଜଣ ଯାତ୍ରୀ ଥିଲେ ସମସ୍ତେ ଭାଇ ବନ୍ଧୁ କକା ଦାଦା ଏମାନଙ୍କୁ ନେଇକି ଯାଉଥିଲେ, ଏବଂ ଯୋଉ 4 ଜଣ ଥିଲେ ପ୍ରଧାନ ପରିବାରର, ତାଙ୍କର 3ଟି ଜେନେରେସନର 4 ଜଣ ପଳେଇଲେ, ଯାହା କହିବାକୁ ଗଲେ ବୁଢା ଜେଜେ ସହିତ ପୁଅ ଏବଂ ପୁଅ ପରେ ତା ପୁଅ, ଏମିତି 3ଟି ଜେନେରେସନ 4 ଜଣ ଏମାନେ ପଳେଇଛି, ଯଦ୍ୱାରା ସେ ପରିବାରଟି ଦେଖିବାକୁ ଗଲେ ଆଉ ମୋଟାମୋଟି ଭାବେ ପୁରା ଭାଙ୍ଗି ପଡ଼ିଛନ୍ତି ଏଇ ବତାଗୁଡ଼ା ଗ୍ରାମର। ବୀରତମ, 2-2ଟି ଦୁର୍ଘଟଣା, ଗୋଟିଏ ଦୁର୍ଘଟଣାରେ 12 ଏବଂ ମାତ୍ର କିଛି ମାସ ପରେ ଆଉ ଗୋଟିଏ ଦୁର୍ଘଟଣାରେ 8, ଏମିତି 20 ଜଣ ସମ୍ପର୍କୀୟଙ୍କୁ ଏମାନେ ହରଉଛନ୍ତି। ଏବଂ ଲତିକା ପ୍ରଧାନ, ବିଧାୟିକା କବି ସୂର୍ଯ୍ୟନଗର, ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, ଏମାନଙ୍କର ସମସ୍ତେ ସମ୍ପର୍କୀୟ, ତ ଏମାନେ ପହଞ୍ଚନ୍ତି କି ସମ୍ପର୍କୀୟଙ୍କୁ ସାନ୍ତ୍ୱନା ଦେବା ପାଇଁ? ଏବଂ ହଁ, ଦେଖନ୍ତୁ, ଗତ ଯେତେବେଳେ କନ୍ୟା ଯାତ୍ରୀକୁ ଫେରୁଥିଲେ ସେ ବସ୍ ଟ୍ରାଜେଡି ଯାହା ଥିଲା ଦିଗପହଣ୍ଡି ନିକଟରେ, ସେ ଯିଏ ବର୍ତ୍ତମାନ ବିଧାୟିକା ଅଛନ୍ତି ଲତିକା ପ୍ରଧାନ ଏବଂ ଯୋଉ ରାଜ୍ୟସଭା ସାଂସଦ ଥିଲେ ଯିଏ ରେଣୁବାଳା ପ୍ରଧାନ, ସେମାନଙ୍କର ଅତି ନିକଟୀୟ ସମ୍ପର୍କୀୟ ଏମାନେ ଯାହା ଥିଲା, ସେମାନେ ଆସି ବିଭିନ୍ନ ପ୍ରଶାସନରୁ କଲେକ୍ଟର ସମସ୍ତେ ଆସି ସେମାନଙ୍କୁ ସମ୍ପୃକ୍ତ ପରିବାରକୁ ଦୁଃଖ ବେଦନାର ସହିତ ଛିଡ଼ା ହୋଇଥିଲେ। ବର୍ତ୍ତମାନ ମଧ୍ୟ ଶୁଣାଯାଉଛି, ଯାହା ଆମେ ତାରେ ଥିଲୁ କଣ୍ଟାକ୍ଟ ଥିଲୁ, ତ ସେମାନେ ମଧ୍ୟ ଆସୁଛନ୍ତି, ଲତିଆ ପ୍ରଧାନ ଏବଂ ରେଣୁବାଳା ପ୍ରଧାନ ମଧ୍ୟ ଏ ଜାଗାକୁ ପହଞ୍ଚିବେ କିଛି ସମୟ ପରେ। ଧନ୍ୟବାଦ ବିରତମ, ସମସ୍ତ ସୂଚନା ପାଇଁ।